ପ୍ରଣାମ, ଜୟ ଜୟ ଶ୍ରୀ ରାଧେ। କିପରି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଗୋଟେ ବିଶ୍ୱାସ, ଗୋଟେ ଭରସାରେ ନିଶ୍ଚୟ ଥିବେ, କାହିଁକି ନା ଆମ ପାଇଁ ଆମ ଠାକୁରାଣୀ ଅଛି ନା। ଜୟ ଜୟ ଶ୍ରୀ ରାଧେ। ମୋ କଥାକୁ ବୁଝନ୍ତୁ ଆଜ୍ଞା, ବିଚଳିତ ହୋଇଯାଆନ୍ତୁନି। କ୍ଲେଶ, ଅଶାନ୍ତି, ନାନା ପ୍ରକାର ଦୁଃଖ, ଏଇଟା ତ ସମସ୍ତଙ୍କର ଅଛି। ଆମେ ଭଗବାନଙ୍କ ଶରଣାଗତି ପ୍ରତି ସମୟରେ, ପ୍ରତି ସମୟରେ ଆମକୁ ପରମାନନ୍ଦ ପ୍ରଦାନ କରେ। କାହିଁକି ଆମେ ତାଙ୍କ ଶରଣକୁ ଚାଲିଯିବାନି? ଆମେ ସଂସାର କରିଛେ, ଆମେ ସଂସାରର ଚିନ୍ତନ ବି କରିବା। ପିଲା ଛୁଆ, ଘର ଦ୍ୱାର, ଆମେ ସେସବୁ ଚିନ୍ତନ କରିବା। ତା ସହ ଆମେ ଭଗବାନଙ୍କର ଚିନ୍ତନ ବି କରିବା। ବନିଯିବା ନା ଆମେ ମହାପୁରୁଷ? ଆମେ ଶୋଇ ପଡ଼ିବାନି, ଆମେ ଜାଗିବା। ଆମକୁ ଜାଗିବାକୁ ହିଁ ପଡ଼ିବ। ଆମେ କୁଆଡ଼େ ବି ଯିବା ଦରକାର ପଡ଼ିବନି। ଆମ ଯେଉଁ ଗଲତ ଇନ୍ଦ୍ରିୟ ଅଛି ନା, ତାକୁ ଆମେ ରୋକିବା, ତାକୁ ଆମେ ଭଗବାନଙ୍କ ଆଡ଼କୁ ଲଗାଇବା। ସଂସାରରେ ରହି ଭଗବାନଙ୍କ ଆଡ଼କୁ ମନ ଲଗାଇବା। ଆମେ ସଂସାର କରିଛେ, ଘରଦ୍ୱାର କରିଛେ, ଆମେ ସଂସାରରେ ରହିବା। ଆମେ ତା ସହିତ ବି ଆମେ ଭଗବାନଙ୍କ ଆଡ଼କୁ ମନ ଲଗାଇବା। ନ ଲଗାଇବା ତ ଯୁଆଡ଼େ ବି ଯିବା, ଯୁଆଡ଼େ ବି ଯିବା, ଆମକୁ ଧୋକା ହିଁ ମିଳିବ। ଆମେ ଖୁସି ହେଇପାରିବାନି। ଆମେ ବିଶ୍ୱ ବୁଲିଯିବା, ଆମେ ବିଶ୍ୱ ବୁଲିଯିବା, କିନ୍ତୁ ଆମକୁ କିଛି ବି ମିଳିବନି, କିଛି ବି ମିଳିବନି। ଏହି ସମୟରେ ଆମେ ଏକାନ୍ତରେ ବସି ଯିଏ ଯେକୌଣସି ନାମକୁ ଭଲ ପାଉଛି, ଯିଏ ଯେଉଁ ଠାକୁରଙ୍କୁ ଭଲ ପାଉଛି, କୃଷ୍ଣ, ହରି, ରାଧା, ଯିଏ ଯାହାକୁ ବି ଭଲ ପାଉଛି। ମୁଁ ଏକଥା ତ କହିପାରିବିନି ଯେ ଆମେ କରଣପତି ବନିଯିବା ବୋଲି, କିନ୍ତୁ ଏକଥା କହିପାରିବି, ଆମ ହୃଦୟ ପୁରା ଶାନ୍ତ ହୋଇଯିବ। ଆମେ ଗମ୍ଭୀର ହୋଇଯିବା, ଆମେ ଧୈର୍ଯ୍ୟବାନ ହୋଇଯିବା, ଆମେ ଲଢ଼ିବା ଶିଖିଯିବା ଦୁଃଖଠାରୁ। ଜୟ ଜୟ ଶ୍ରୀ ରାଧେ।